बाबा तुमे मते सुखरे बचिबा शिखाई देला। बाबा तुमे मते सुखरे बचिबा शिखाई देला। मो जीवन हेला पुण्यर बारिदी, मो जीवन हेला पुण्यर बारिदी, पाप नदी मोर सुखाई देला। बाबा तुमे मते सुखरे बचिबा शिखाई देला। बाबा तुमे मते सुखरे बचिबा शिखाई देला। चला पथे मोर आसीथिला दिने, एमितिका एक मोड़ आगको जीवाको बाट नथिला, मो पछु आसुथिला झड़। चला पथे मोर आसीथिला दिने, एमितिका एक मोड़ आगको जीवाको बाट नथिला, मो पछु आसुथिला झड़। चारिआडे थिला कंटा केवल, कंटा जे पथे कुसुम पलटे, से पथ तुमे दिखाई देला। बाबा तुमे मते सुखरे बचिबा शिखाई देला। बाबा तुमे मते सुखरे बचिबा शिखाई देला। ओम शांति। 11/6/24 महावाक्य। मिठा बाबा कहते मिठे बच्चे, एबे तुमको संपूर्ण हेबाकू पड़िबो, कारण घर को फेरिबाकू हेबो एवं पुणी पवित्र दुनिया को आसिबाकू हेबो। आजिर प्रश्न अछि, संपूर्ण पवित्र हेबार उपाय कौन? संपूर्ण पवित्र हेबार उपाय कौन? उत्तर, जदि संपूर्ण पवित्र हेबाकू चाहुछ, तेबे संपूर्ण निस्वार्थ होई जाओ। देह सहित सबु संबंध को भूल एवं मोते मने पकाओ, तेबे जाई पवित्र हेब। एबे तुमे माने एही आखिरे जहा सबु देखुच ताहा सबु विनाश हेबाकू जाउछि। सेथिपाई धन संपत्ति वैभव आदि सबु किछि भूली निस्व होई जाओ। एही भली निस्व बा भिकारी ही राजकुमार हेबे। ओम शांति। मधुर आत्मिक संतान मानंकु आत्मिक पिता बुझाउछंती। पिलामाने ए कथा तो भल भावरे बुझुचंती जे प्रत्येक आत्मा आरंभरे पवित्र थांती। आमे ही पवित्र थिलु। पतितरु पावन शब्द आत्मा पाई ही कुहा जाई थाए। आत्मा पवित्र थिबा समयरे सर्वदा सुखी रही थाए। तेबे बुद्धिरे रहुची जे आमे पवित्र हेले पवित्र दुनियार मालिक हेबु। एइथि पाई ही पुरुषार्थ करुचंती। 5000 वर्ष पूर्वरु पवित्र दुनिया थिला। सेठारे अधाकल्प तुमे पवित्र थिल, बाकी रहिला अधाकल्प। ए कथा आउ केही बुझी पारिबे नाही।
ତୁମେ ଜାଣିଛ ପତିତ ଓ ପାବନ, ସୁଖ ଓ ଦୁଃଖ, ଦିନ ଓ ରାତି ଅଧା ଅଧା। ଯିଏ ବହୁତ ବୁଦ୍ଧିମାନ, ବହୁତ ଭକ୍ତି କରିଛନ୍ତି, ସିଏ ଏହି କଥାକୁ ଭଲ ଭାବରେ ବୁଝିବେ। ବାବା କହୁଛନ୍ତି, ମଧୁର ସନ୍ତାନମାନେ ତୁମେ ପବିତ୍ର ଥିଲ। ନୂଆ ଦୁନିଆରେ କେବଳ ତୁମେ ହିଁ ଥିଲ। ବାକି ସମସ୍ତ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ପ୍ରଥମେ ପ୍ରଥମେ ଆମେ ଅଳ୍ପ ସଂଖ୍ୟକ ଆତ୍ମା ଥିଲେ ଓ ପବିତ୍ର ଥିଲେ। ପୁଣି କ୍ରମାନୁଯାୟୀ ମନୁଷ୍ୟ ସୃଷ୍ଟିର ବୃଦ୍ଧି ହେଲା। ବର୍ତ୍ତମାନ ତୁମ ମଧୁର ସନ୍ତାନମାନଙ୍କୁ କିଏ ବୁଝାଉଛନ୍ତି? ବାବା ଆତ୍ମାମାନଙ୍କୁ ପରମାତ୍ମା ପିତା। ବାବା କହୁଛନ୍ତି, ବର୍ତ୍ତମାନ ତୁମ ମଧୁର ସନ୍ତାନମାନଙ୍କୁ କିଏ ବୁଝାଉଛନ୍ତି? ବାବା। ଆତ୍ମାମାନଙ୍କୁ ପରମାତ୍ମା ପିତା ବୁଝାଉଛନ୍ତି। ଏହାକୁ ସଙ୍ଗମ ଯୁଗ କୁହାଯାଉଛି ଏବଂ ଏହାକୁ ହିଁ କୁମ୍ଭମେଳା କୁହାଯାଉଛି। ମନୁଷ୍ୟମାନେ ଏହି ସଙ୍ଗମ ଯୁଗକୁ ଭୁଲି ଯାଇଛନ୍ତି। ବାବା ବୁଝାଇଛନ୍ତି, ଚାରିଟି ଯୁଗ ଥାଏ। ପ୍ରଥମଟି ହେଉଛି ଏହି ଛୋଟ ଏବଂ ଲିପ୍ ସଙ୍ଗମ ଯୁଗ। ଏହାର ଆୟୁ ସବୁଠାରୁ କମ୍। ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରୁଛି। ତେବେ ପିଲାମାନେ ଏହାକୁ ସମ୍ମାନ ଦେଉଛନ୍ତି ନା? ବାବା ଏହାଙ୍କ ଭିତରେ ପ୍ରବେଶ କରିଛନ୍ତି। ଏହାଙ୍କର ଜୀବନ କାହାଣୀକୁ ମଧ୍ୟ ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କ ସହ ହିଁ ବାର୍ତ୍ତାଳାପ କରୁଛି। ଆତ୍ମା ଏବଂ ଶରୀର ଉଭୟଙ୍କର ଏକତ୍ର ଅଭିନୟ ହୋଇଥାଏ। ଏହାକୁ ଜୀବାତ୍ମା କୁହାଯାଏ। ପବିତ୍ର ଜୀବାତ୍ମା ଓ ଅପବିତ୍ର ଜୀବାତ୍ମା। ତୁମମାନଙ୍କ ବୁଦ୍ଧିରେ ରହିଛି ଯେ ସତ୍ୟ ଯୁଗରେ ବହୁତ କମ୍ ସଂଖ୍ୟକ ଦେବୀ ଦେବତା ଥାଆନ୍ତି। ପୁଣି ନିଜ ପାଇଁ ମଧ୍ୟ କହିବେ, ଆମେ ଯେଉଁ ଜୀବାତ୍ମାମାନେ ସତ୍ୟ ଯୁଗରେ ଥିଲୁ, ପବିତ୍ର ଥିଲୁ, ପୁଣି 84 ଜନ୍ମ ପରେ ପତିତ ହୋଇଯାଇଛୁ। ପତିତରୁ ପବିତ୍ର, ପବିତ୍ରରୁ ପତିତ, ଏହି ଚକ୍ର ଘୂରି ଚାଲିଛି। ସେହି ପତିତ ପାବନ ବାବାଙ୍କୁ ହିଁ ସମସ୍ତେ ମନେ ପକାଇଥାନ୍ତି। ପ୍ରତି 5000 ବର୍ଷ ପରେ ବାବା ଆସନ୍ତି। ଆସି ସ୍ୱର୍ଗର ସ୍ଥାପନା କରିଥାନ୍ତି। ଭଗବାନ ହେଉଛନ୍ତି ଏକ। ନିଶ୍ଚିନ୍ତ ରୂପେ ସିଏ ହିଁ ପୁରୁଣା ଦୁନିଆକୁ ନୂଆ କରିବେ। ତେବେ ନୂଆକୁ ପୁରୁଣା କିଏ କରୁଛି? ରାବଣ। କାହିଁକି ନା ରାବଣ ହିଁ ସମସ୍ତଙ୍କୁ ଦେହ ଅଭିମାନୀ କରୁଛି। ତେବେ ଶତ୍ରୁର କୁଶପୁତ୍ତଳିକା ଦାହ କରାଯାଇଥାଏ। ମିତ୍ରର ଦାହ କରାଯାଏ ନାହିଁ। ସମସ୍ତଙ୍କର ମିତ୍ର ହେଉଛନ୍ତି ଏକ ବାବା, ଯିଏକି ସମସ୍ତଙ୍କର ସଦ୍ଗତି କରିଥାନ୍ତି। ତାଙ୍କୁ ସମସ୍ତେ ମନେ ପକାଇଥାନ୍ତି, କାହିଁକି ନା ସେ ହିଁ ହେଉଛନ୍ତି ସମସ୍ତଙ୍କର ସୁଖଦାତା। ତେବେ ନିଶ୍ଚିନ୍ତ ସୁଖ ଦୁଃଖ ଦାତା ମଧ୍ୟ କେହି ଥିବେ। 5 ବିକାର ରୂପୀ ରାବଣ ହିଁ ଦୁଃଖଦାତା ଅଟେ। ଅଧା କଳ୍ପ ରାମ ରାଜ୍ୟ, ଅଧା କଳ୍ପ ରାବଣ ରାଜ୍ୟ। ସ୍ୱସ୍ତିକ ଚିହ୍ନ ଦେଇଥାନ୍ତି ନା? ଏହାର ଅର୍ଥ ମଧ୍ୟ ବାବା ବୁଝାଉଛନ୍ତି। ସେଥିରେ ପୁରା ସମାନ ସମାନ 4 ଭାଗ ରହିଥାଏ। ଟିକିଏ ବି କମ୍ ବେଶୀ ହୋଇନଥାଏ। ଏହି ଡ୍ରାମା ବହୁତ ନିର୍ଭୁଲ ଭାବେ ତିଆରି ହୋଇଛି। କେହି କେହି ଭାବୁଛନ୍ତି ଏହି ଡ୍ରାମାରୁ ମୁକ୍ତି ମିଳିଗଲେ ଭଲ, କାରଣ ଏଥିରେ ବହୁତ ଦୁଃଖ ରହିଛି। ବରଂ ଏହା ଅପେକ୍ଷା ତ ଜ୍ୟୋତି ସହ ମିଶିଯିବା ବା ବ୍ରହ୍ମରେ ଲୀନ ହୋଇଯିବା ଶ୍ରେୟସ୍କର। କିନ୍ତୁ କେହି ହେଲେ ମଧ୍ୟ ଏହି ଡ୍ରାମାରୁ ମୁକ୍ତ ହୋଇପାରିବେ ନାହିଁ। କିଭଳି କିଭଳି ଅଜବ ସଂକଳ୍ପ ସବୁ କରୁଛନ୍ତି। ଭକ୍ତି ମାର୍ଗରେ ଏଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ପ୍ରଯତ୍ନ କରିଥାନ୍ତି। ସନ୍ନ୍ୟାସୀ ଦେହତ୍ୟାଗ କଲେ କେବେ ହେଲେ କୁହନ୍ତି ନାହିଁ ଯେ ସେ ସ୍ୱର୍ଗ ବା ବୈକୁଣ୍ଠବାସୀ ହେଲେ। କେବଳ ପ୍ରବୃତ୍ତି ମାର୍ଗୀମାନେ ହିଁ କୁହନ୍ତି ଯେ ସ୍ୱର୍ଗବାସୀ ହେଲେ।
ଆତ୍ମାମାନଙ୍କୁ ସ୍ୱର୍ଗର ସ୍ମୃତି ତ ରହିଛି ନା। ସ୍ୱର୍ଗର ସ୍ମୃତି ତ ତୁମମାନଙ୍କର ସବୁଠାରୁ ଅଧିକ ରହିଛି। ତୁମକୁ ଉଭୟର ଇତିହାସ ଭୂଗୋଳ ଜଣାଅଛି, ଅନ୍ୟ କାହାକୁ ଜଣା ନାହିଁ। ତୁମକୁ ମଧ୍ୟ ଜଣା ନଥିଲା। ବାବା ବସି ପିଲାମାନଙ୍କୁ ସମସ୍ତ ରହସ୍ୟ ବୁଝାଉଛନ୍ତି। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ବୃକ୍ଷର ନିଶ୍ଚିନ୍ତ ରୂପେ ବୀଜ ମଧ୍ୟ ରହିବା ଦରକାର। ବାବା ବୁଝାଉଛନ୍ତି ପବିତ୍ର ଦୁନିଆ କିଭଳି ପତିତ ହେଉଛନ୍ତି, ପୁଣି ମୁଁ ଆସି ତାକୁ କିଭଳି ପବିତ୍ର କରୁଛି। ପବିତ୍ର ଦୁନିଆକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗ ଆଜି ଅତୀତ ହୋଇଯାଇଛି, ପୁଣି ନିଶ୍ଚିନ୍ତ ତାହାର ପୁନରାବୃତ୍ତି ହେବ। ତେଣୁ କୁହାଯାଉଛି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଥାଏ, ଅର୍ଥାତ୍ ବିଶ୍ୱ ପୁରୁଣାରୁ ନୂଆ ଏବଂ ନୂଆରୁ ପୁରୁଣା ହୋଇଥାଏ। ପୁନରାବୃତ୍ତି ଅର୍ଥାତ୍ ଡ୍ରାମା। ଡ୍ରାମା ଅକ୍ଷର ବହୁତ ଭଲ ଶୋଭା ପାଉଛି। ଚକ୍ର ଅବିକଳ ପୂର୍ବ ଭଳି ଘୂରି ଚାଲିଛି। ନାଟକକୁ ଅବିକଳ କୁହାଯିବ ନାହିଁ। ଦୁନିଆର ନାଟକରେ କେହି ରୋଗଗ୍ରସ୍ତ ହେଲେ ଛୁଟି ନେଇଥାନ୍ତି। ତୁମମାନଙ୍କ ବୁଦ୍ଧିରେ ରହିଛି ଆମେ ପୂଜ୍ୟ ଦେବତା ଥିଲୁ, ପୁଣି ପୂଜାରୀ ହେଲୁ। ବାବା ଆସି ପତିତରୁ ପବିତ୍ର ହେବାର ଉପାୟ କରୁଛନ୍ତି, ଯାହାକି 5000 ବର୍ଷ ପୂର୍ବରୁ କହିଥିଲେ। କେବଳ କହୁଛନ୍ତି ପିଲାମାନେ ମୋତେ ମନେ ପକାଅ। ବାବା ପ୍ରଥମେ ତୁମକୁ ଆତ୍ମ ଅଭିମାନୀ କରାଉଛନ୍ତି। ପ୍ରଥମ ଶିକ୍ଷା ଦେଉଛନ୍ତି ପିଲାମାନେ ତୁମେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକାଅ। ତୁମକୁ ଏତେ ଥର ସ୍ମୃତିଚାରଣ କରାଉଛି, ତଥାପି ତୁମେ ଭୁଲି ଯାଉଛ। ଡ୍ରାମାର ଅନ୍ତିମ ସମୟ ପର୍ଯ୍ୟନ୍ତ ଭୁଲୁଥିବ। ଅନ୍ତିମ ବିନାଶ ସମୟରେ ତୁମର ପାଠପଢ଼ା ଶେଷ ହେବ, ପୁଣି ତୁମେ ଶରୀର ତ୍ୟାଗ କରିଦେବ। ଯେପରି ସର୍ପ ମଧ୍ୟ ପୁରୁଣା କାତି ଛାଡ଼ି ଦେଇଥାଏ ନା। ତେଣୁ ବାବା ମଧ୍ୟ ବୁଝାଉଛନ୍ତି ତୁମେ ବସିବା, ଉଠିବା, ଚାଲିବା, ବୁଲିବା ସମୟରେ ଦେହୀ ଅଭିମାନୀ ହୋଇ ରୁହ। ପୂର୍ବରୁ ତୁମର ଦେହ ଅଭିମାନ ଥିଲା। ଏବେ ବାବା କହୁଛନ୍ତି ଆତ୍ମ ଅଭିମାନୀ ହୁଅ। ଦେହ ଅଭିମାନୀ ହେବା ଦ୍ୱାରା ତୁମକୁ 5 ବିକାର ଅଧୀନ କରିଦେଉଛି। ଆତ୍ମ ଅଭିମାନୀ ହେବା ଦ୍ୱାରା କୌଣସି ବିକାର ଅଧୀନ କରିପାରିବ ନାହିଁ। ଦେହୀ ଅଭିମାନୀ ହୋଇ ବାବାଙ୍କୁ ବହୁତ ସ୍ନେହର ସହ ମନେ ପକାଅ। ଏହି ସଙ୍ଗମ ଯୁଗରେ ଆତ୍ମାମାନଙ୍କୁ ପରମାତ୍ମା ପିତାଙ୍କର ସ୍ନେହ ମିଳୁଛି। ଏହି ସମୟରେ ପିତା ଓ ପୁତ୍ରଙ୍କର ମିଳନ ହେଉଛି। ତେଣୁ ଏହାକୁ କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯାଇଥାଏ। ତୁମେ ଆତ୍ମାମାନେ ଶରୀର ଧାରଣ କରିଛ। ବାବା ମଧ୍ୟ ଶରୀରର ଆଧାର ନେଇ ତୁମକୁ ଆତ୍ମା ନିଶ୍ଚୟ କରାଉଛନ୍ତି। ବାବା କଳ୍ପରେ ଥରେ ମାତ୍ର ଆସି ସମସ୍ତଙ୍କୁ ଘରକୁ ଫେରାଇ ନେଉଛନ୍ତି। ଏ କଥା ମଧ୍ୟ ବୁଝାଉଛନ୍ତି ଯେ ମୁଁ ତୁମକୁ କିପରି ଘରକୁ ଫେରାଇ ନେଉଛି। ତୁମେ ନିଜେ ମଧ୍ୟ କହୁଛ ଆମେ ସମସ୍ତେ ଅପବିତ୍ର। ଆପଣ ପବିତ୍ର ଅଟନ୍ତି। ଆପଣ ଆସି ଆମକୁ ପବିତ୍ର କରନ୍ତୁ। ତୁମମାନଙ୍କୁ ଜଣା ନଥିଲା କି ବାବା କିଭଳି ପବିତ୍ର କରିବେ। ଯେ ପର୍ଯ୍ୟନ୍ତ ପବିତ୍ର କରିନାହାନ୍ତି ସେ ପର୍ଯ୍ୟନ୍ତ କ'ଣ ଜାଣିବେ? ଏ କଥା ମଧ୍ୟ ତୁମେ ବୁଝୁଛ ଯେ ଆତ୍ମା ଛୋଟ ତାରକା ସଦୃଶ୍ୟ। ବାବା ମଧ୍ୟ ସୂକ୍ଷ୍ମ ତାରକା ସଦୃଶ୍ୟ। କିନ୍ତୁ ସେ ଜ୍ଞାନର ସାଗର, ଶାନ୍ତିର ସାଗର। ତୁମକୁ ମଧ୍ୟ ତାଙ୍କ ସମାନ କରୁଛନ୍ତି। ଏହି ଜ୍ଞାନ ତୁମ ସନ୍ତାନମାନଙ୍କ ପାଖରେ ଅଛି, ଯାହା ତୁମେ ଅନ୍ୟମାନଙ୍କୁ ବୁଝାଉଛ। କ'ଣ ତୁମେ ସତ୍ୟ ଯୁଗରେ ଥିବା ସମୟରେ ଏହି ଜ୍ଞାନ ଶୁଣାଇବ? ନା। ଜ୍ଞାନର ସାଗର ବାବା ତ ଜଣେ ଅଟନ୍ତି, ଯିଏ ତୁମକୁ ବର୍ତ୍ତମାନ ହିଁ ଆସି ପଢ଼ାଉଛନ୍ତି।
ସମସ୍ତଙ୍କର ଜୀବନ କାହାଣୀ ତ ରହିବା ଦରକାର ନା। ତୁମର ମାୟା ସହିତ ଯୁଦ୍ଧ ଚାଲିଛି। ତୁମେ ଅନୁଭବ କରୁଛ ଯେ ଆମେ ବାବାଙ୍କୁ ମନେ ପକାଉଛୁ, ପୁଣି ଭୁଲି ଯାଉଛୁ। ବାବା କହୁଛନ୍ତି ମାୟା ହିଁ ତୁମର ଶତ୍ରୁ ଅଟେ, ଯିଏକି ତୁମକୁ ବାବାଙ୍କର ସ୍ମୃତି ଭୁଲାଇ ଦେଉଛି, ଅର୍ଥାତ୍ ବାବାଙ୍କ ଠାରୁ ବିମୁଖ କରାଇ ଦେଉଛି। ତୁମେମାନେ କଳ୍ପରେ ଥରେ ମାତ୍ର ବାବାଙ୍କ ସମ୍ମୁଖକୁ ଆସୁଛ। ବାବା ମଧ୍ୟ କଳ୍ପରେ ଥରେ ମାତ୍ର ଆସି ସମ୍ପତ୍ତି ଦେଇଥାନ୍ତି। ଏହାପରେ ପୁଣି ବାବାଙ୍କର ସମ୍ମୁଖକୁ ଆସିବାର ଆବଶ୍ୟକତା ହିଁ ନାହିଁ। ପାପାତ୍ମାରୁ ପୁଣ୍ୟାତ୍ମା ସ୍ୱର୍ଗର ମାଲିକ କରାଇଲେ, ବାସ୍। ତାପରେ ଆସି ପୁଣି କ'ଣ କରିବେ? ତୁମେ ମୋତେ ଡାକିଲ ଏବଂ ମୁଁ ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚିଗଲି। ପ୍ରତି 5000 ବର୍ଷ ପରେ ମୁଁ ମୋର ନିର୍ଦ୍ଦିଷ୍ଟ ସମୟରେ ହିଁ ଆସିଥାଏ। ଏହା କାହାକୁ ମଧ୍ୟ ଜଣା ନାହିଁ। ଶିବରାତ୍ରି କାହିଁକି ପାଳନ କରୁଛନ୍ତି, ସେ ଆସି କ'ଣ କରିଥିଲେ, ଏ କଥା କାହାକୁ ମଧ୍ୟ ଜଣା ନାହିଁ। ତେଣୁ ଶିବରାତ୍ରିକୁ ଛୁଟି ଦିନ ରୂପେ ଘୋଷଣା କରୁନାହାନ୍ତି। ଅନ୍ୟ ସମସ୍ତଙ୍କ ପାଇଁ ଛୁଟି ଦିନ ପାଳନ କରୁଛନ୍ତି, କିନ୍ତୁ ଶିବ ବାବା ଆସି ଏତେ ଶ୍ରେଷ୍ଠ କର୍ତ୍ତବ୍ୟ କରୁଛନ୍ତି, ତାଙ୍କ ବିଷୟରେ କାହାକୁ ମଧ୍ୟ ଜଣା ନାହିଁ। ଏହାର ଅର୍ଥ ହିଁ ଜାଣିନାହାନ୍ତି। ଭାରତରେ କେତେ ଅଜ୍ଞାନତା ରହିଛି। ତୁମେ ପିଲାମାନେ ଜାଣିଛ କି ଶିବ ବାବା ହିଁ ସର୍ବୋଚ୍ଚ ଅଟନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସେ ମନୁଷ୍ୟମାନଙ୍କୁ ମଧ୍ୟ ଉଚ୍ଚରୁ ଉଚ୍ଚ କରିବେ ନା। ବାବା କହୁଛନ୍ତି ମୁଁ ଏହାଙ୍କୁ ଜ୍ଞାନ ଓ ଯୋଗ ଶିକ୍ଷା ଦେଇ ନରରୁ ନାରାୟଣ କରାଇଲି। ସେମାନେ ଏହି ଜ୍ଞାନ ଶୁଣିଛନ୍ତି। ଏହି ଜ୍ଞାନ ତୁମ ପାଇଁ ହିଁ ଉଦ୍ଦିଷ୍ଟ। ଅନ୍ୟ କାହା ପାଇଁ ଏହି ଜ୍ଞାନ ଶୋଭା ପାଇବ ନାହିଁ। ତୁମକୁ ପୁନଃ ନରରୁ ନାରାୟଣ ହେବାର ଅଛି, ଅନ୍ୟ କେହି ହେବେ ନାହିଁ। ଏହା ହେଉଛି ନରରୁ ନାରାୟଣ ହେବାର କଥା। ଅନ୍ୟ ଧର୍ମ ସ୍ଥାପକମାନେ ସମସ୍ତେ ପୁନର୍ଜନ୍ମ ନେଇ ନେଇ ତମ ପ୍ରଧାନ ହୋଇଯାଇଛନ୍ତି। ପୁନଃ ସେମାନଙ୍କୁ ସତ୍ତ୍ୱ ପ୍ରଧାନ ହେବାକୁ ପଡ଼ିବ। ସେହି ପଦବୀ ଅନୁସାରେ ପୁଣି ନିଜର ଅଭିନୟର ପୁନରାବୃତ୍ତି କରିବାକୁ ହେବ। ଶ୍ରେଷ୍ଠ ଅଭିନେତା ହେବା ପାଇଁ ତୁମେ କେତେ ପୁରୁଷାର୍ଥ କରୁଛ? କିଏ ପୁରୁଷାର୍ଥ କରାଉଛନ୍ତି? ବାବା ପଚାରୁଛନ୍ତି, କିଏ ପୁରୁଷାର୍ଥ କରାଉଛନ୍ତି? ବାବା ହିଁ ପୁରୁଷାର୍ଥ କରାଉଛନ୍ତି। ତୁମେ ଶ୍ରେଷ୍ଠ ହୋଇଯିବା ପରେ ବାବାଙ୍କୁ ମନେ ପକାଉନାହ। ତୁମେ ସ୍ୱର୍ଗରେ ବାବାଙ୍କୁ ମନେ ପକାଇବ କି? ବାବା ସର୍ବୋଚ୍ଚ ଅଟନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ଉଚ୍ଚ ପଦ ଦେଉଛନ୍ତି। ନାରାୟଣଙ୍କ ପୂର୍ବରୁ ତ ଶ୍ରୀକୃଷ୍ଣ ହୋଇଥାନ୍ତି। ତେବେ ତୁମେ ଏପରି କାହିଁକି କହୁଛ ଯେ ନରରୁ ନାରାୟଣ ହେବୁ? କାହିଁକି କହୁନାହଁ ଯେ ନରରୁ କୃଷ୍ଣ ହେବୁ? ପ୍ରଥମେ ନାରାୟଣ ହୋଇପାରିବ କି? ପ୍ରଥମେ ତ ରାଜକୁମାର ଶ୍ରୀକୃଷ୍ଣ ହେବ ନା। ଛୋଟ ପିଲା ତ ଫୁଲ ସମାନ ପବିତ୍ର ହୋଇଥାନ୍ତି। ନାରାୟଣ ତ ବିବାହ ପରେ ଯୁଗଳ ମୂର୍ତ୍ତି ହୋଇଯାଇଥାନ୍ତି। ବ୍ରହ୍ମଚାରୀମାନଙ୍କର ମହିମା ହୋଇଥାଏ। ଛୋଟ ପିଲାଙ୍କୁ ସତ୍ତ୍ୱ ପ୍ରଧାନ କୁହାଯାଏ। ତୁମର ସ୍ମୃତିରେ ରହିବା ଉଚିତ ଯେ ଆମେ ପ୍ରଥମେ ରାଜକୁମାର ହେବୁ। ଗାୟନ ମଧ୍ୟ ରହିଛି ଗରିବରୁ ରାଜକୁମାର। ଗରିବ କାହାକୁ କୁହାଯାଏ? ଆତ୍ମା ଶରୀର ସହିତ ଥିବା ସମୟରେ ଗରିବ ବା ସାହୁକାର କୁହାଯାଇଥାଏ। ତୁମେ ଜାଣିଛ ଏହି ସମୟରେ ସମସ୍ତେ ଗରିବ ହୋଇଯାଇଥାନ୍ତି। ସବୁ ଧନ ସମ୍ପତ୍ତି ଖାଲି ହୋଇଯାଇଛି। ତୁମକୁ ଏହି ସମୟରେ ଶରୀର ସହିତ ଗରିବ ହେବାର ଅଛି। ଯାହା ଅଳ୍ପ କିଛି ଧନ ସମ୍ପତ୍ତି ରହିଛି ତାହା ମଧ୍ୟ ବିନାଶ ହୋଇଯିବ। ଆତ୍ମାକୁ ନିଃସ୍ୱ ହେବାକୁ ପଡ଼ିବ।
ସବୁକିଛି ତ୍ୟାଗ କରିବାକୁ ହେବ। ପୁଣି ତୁମେ ସେଠାରେ ଯାଇ ରାଜକୁମାର ହେବ। ତୁମେ ଜାଣିଛ ଧନ ସମ୍ପତ୍ତି ଆଦି ସବୁ କିଛି ତ୍ୟାଗ କରି ନିଃସ୍ୱ ହୋଇ ଆମେ ଘରକୁ ଯିବା। ପୁନଃ ନୂଆ ଦୁନିଆକୁ ରାଜକୁମାର ହୋଇ ଆସିବା। ଯାହା କିଛି ବି ଅଛି ସବୁକିଛି ତ୍ୟାଗ କରିବାକୁ ହେବ। ଏହି ପୁରୁଣା ଜିନିଷ କୌଣସି କାମର ନୁହେଁ। ଆତ୍ମା ପବିତ୍ର ହୋଇଗଲେ ପୁଣି କଳ୍ପପୂର୍ବ ଭଳି ପୁନଃ ଏଠାକୁ ଅଭିନୟ କରିବାକୁ ଆସିବ। ତୁମେ ଯେତେ ଯେତେ ଅଧିକ ଧାରଣା କରିବ ସେତେ ସେତେ ଉଚ୍ଚ ପଦ ମିଳିବ। ଯଦିଓ ବର୍ତ୍ତମାନ ସମୟରେ କାହା ପାଖରେ 5 କୋଟି ଟଙ୍କା ବି ଅଛି, କିନ୍ତୁ ସବୁ ବିନାଶ ହୋଇଯିବ। ଆମେ ପୁନଃ ଆମର ନୂଆ ଦୁନିଆକୁ ଯାଉଛେ। ଏଠାକୁ ତୁମେ ନୂଆ ଦୁନିଆକୁ ଯିବା ପାଇଁ ଆସିଛ। ଅନ୍ୟ କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ କି ଭାବୁଥିବେ ଯେ ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଅଛି ଯେ ବାବା ପ୍ରଥମେ ଆମକୁ ଗରିବ କରୁଛନ୍ତି, ପୁଣି ଗରିବରୁ ସାହୁକାର କରୁଛନ୍ତି। ଏବେ ତୁମେ ଯଦି ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରିଲ, ତେବେ ଭିକାରୀ ହେଲ ନା? କିଛି ହେଲେ ବି ନିଜର ନୁହେଁ। ବର୍ତ୍ତମାନ ଭାରତରେ ତ କିଛି ବି ନାହିଁ। ଭାରତ ଏବେ ଗରିବ, ଧନହୀନ ହୋଇଯାଇଛି, ପୁଣି ଧନଶାଳୀ ହେବ। କିଏ ଧନଶାଳୀ ହେଉଛି? ବାବା କହୁଛନ୍ତି କିଏ ଧନଶାଳୀ ହେଉଛି? ଆତ୍ମା ଶରୀର ଦ୍ୱାରା ହେଉଛି। ବର୍ତ୍ତମାନ ରାଜାରାଣୀ ବି ନାହାନ୍ତି। ସେମାନେ ମଧ୍ୟ ଧନହୀନ ହୋଇଯାଇଛନ୍ତି। ତାଙ୍କର ରାଜମୁକୁଟ ମଧ୍ୟ ନାହିଁ। ନା ପବିତ୍ରତାର ମୁକୁଟ ଅଛି, ନା ରତ୍ନଜଡ଼ିତ ମୁକୁଟ ଅଛି। ଏହା ହେଉଛି ଅନ୍ଧକାରମୟ ଦୁନିଆ। ଭଗବାନ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ଭଗବାନ ଅଛନ୍ତି। ତେବେ ସମସ୍ତେ ସମାନ ହୋଇଗଲେ। କୁକୁର ବିଲେଇ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଏହାକୁ କୁହାଯାଇଛି ଅନ୍ଧାର ନଗରୀ। ବର୍ତ୍ତମାନ ତୁମ ବ୍ରାହ୍ମଣମାନଙ୍କର ରାତି, ବାବା କହୁଛନ୍ତି ବର୍ତ୍ତମାନ ତୁମ ବ୍ରାହ୍ମଣମାନଙ୍କର ରାତି ଥିଲା। ଏବେ ତୁମେ ବୁଝୁଛ ଜ୍ଞାନ ଦିନ ଆସୁଛି। ସତ୍ୟ ଯୁଗରେ ସମସ୍ତଙ୍କର ଜ୍ୟୋତି ଜାଗ୍ରତ ଥାଏ। ଏବେ ଦୀପ, ବାବା କହୁଛନ୍ତି ଏବେ ଦୀପ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଭାରତରେ ହିଁ ଦୀପ ଜଳାଇବାର ପ୍ରଥା ରହିଛି। ଅନ୍ୟ କୌଣସି ଦେଶରେ ଦୀପ ଜଳାଇ ନଥାନ୍ତି। ତୁମର ଜ୍ୟୋତି ଏବେ ତେଜହୀନ ହୋଇଯାଇଛି। ତୁମେ ସତ୍ତ୍ୱପ୍ରଧାନ ଆତ୍ମା, ବିଶ୍ୱର ମାଲିକ ଥିଲ। ପୁଣି ଶକ୍ତି କ୍ଷୀଣ ହୋଇ ଏବେ ପୂର୍ଣ୍ଣ ରୂପେ ଶକ୍ତିହୀନ ହୋଇଯାଇଛ। ଏବେ ବାବା ଆସିଛନ୍ତି ତୁମକୁ ଶକ୍ତି ଦେବା ପାଇଁ। ବ୍ୟାଟେରୀ ଚାର୍ଜ ହେଉଛି। ଆତ୍ମାଙ୍କୁ ପରମାତ୍ମା ପିତାଙ୍କର ସ୍ମୃତି ରହିବା ଦ୍ୱାରା ଆତ୍ମା ରୂପୀ ବ୍ୟାଟେରୀ ଭରପୁର ହୋଇଯାଇଥାଏ। ଆଚ୍ଛା, ମିଠା ମିଠା ଶିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ପ୍ରଥମ ନମ୍ବର। ଏବେ ନାଟକ ଶେଷ ହେବାକୁ ଯାଉଛି। ଆମକୁ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କର ସ୍ମୃତି ଆଧାରରେ ଆତ୍ମାକୁ ନିଶ୍ଚିନ୍ତ ଶତପ୍ରଧାନ ପବିତ୍ର କରିବାକୁ ହେବ। ବାବାଙ୍କ ଭଳି ଜ୍ଞାନର ସାଗର, ଶାନ୍ତିର ସାଗର ଏବେ ହିଁ ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଏହି ଦେହଠାରୁ ମଧ୍ୟ ସମ୍ପୂର୍ଣ୍ଣ ନିଃସ୍ୱ ହେବା ପାଇଁ ବୁଦ୍ଧିରେ ରହୁ ଯେ ଏହି ଆଖିରେ ଯାହା କିଛି ବି ଦେଖୁଛୁ ତାହା ସବୁ ବିନାଶ ହୋଇଯିବ। ମୋତେ ନିଃସ୍ୱରୁ ରାଜକୁମାର ହେବାର ଅଛି।
आमे नुआ दुनिया पाई ही पाठ पढ़ुछु। वरदान कौनसी प्रकारर चमत्कार देखाइबा परिवर्ते अविनाशी भाग्यर चमकुथिबा तारका सदृश सिद्धि स्वरूप हुआ। कौनसी प्रकारर चमत्कार देखाइबा परिवर्ते अविनाशी भाग्यर चमकुथिबा तारका सदृश सिद्धि स्वरूप हुआ। आजिकाली ଯେଉଁ ସବୁ ଅଳ୍ପକାରର ସିଦ୍ଧି ପ୍ରାପ୍ତ କରିଥିବା ଆତ୍ମାମାନେ ଅଛନ୍ତି ସେମାନେ ସୃଷ୍ଟିର ଶେଷ ସମୟରେ ଉପରୁ ଆସିଥିବା କାରଣରୁ ନିଜ ନିଜର ଶତପ୍ରଧାନ ସ୍ଥିତି ଅନୁସାରେ ପବିତ୍ରତାର ଫଳସ୍ୱରୂପ ଅଳ୍ପକାଳର ଚମତ୍କାରୀ ଦେଖାଉଛନ୍ତି, କିନ୍ତୁ ସେମାନଙ୍କର ସିଦ୍ଧି ସଦାକାଳର ନୁହେଁ, କାହିଁକିନା ଅଳ୍ପ ସମୟ ଭିତରେ ହିଁ ସେମାନଙ୍କୁ ସତ୍ତ୍ୱ ରଜ ତମ ସ୍ଥିତିକୁ ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ତୁମେ ପବିତ୍ର ଆତ୍ମାମାନେ ସଦାକାଳର ସିଦ୍ଧି ସ୍ୱରୂପ ଅଟ। କୌଣସି ଚମତ୍କାର ଦେଖାଇବା ପରିବର୍ତ୍ତେ ସେମାନଙ୍କୁ ଚମକୁଥିବା ଜ୍ୟୋତି ସ୍ୱରୂପ ଆତ୍ମା କରିଦେଉଛ, ଅବିନାଶୀ ଭାଗ୍ୟର ଚମକୁଥିବା ତାରକା କରିଦେଉଛ। ସେଥିପାଇଁ ସମସ୍ତେ ତୁମ ନିକଟକୁ ହିଁ ଆଞ୍ଜୁଳି ନେବା ପାଇଁ ଆସିବେ। ଆଚ୍ଛା, ସ୍ଲୋଗାନ ଅଛି, ଯଦି ବାୟୁମଣ୍ଡଳ ବେହଦ୍ର ବୈରାଗ୍ୟ ବୃତ୍ତିର ହୋଇଥିବ ତେବେ ସହଯୋଗୀ ଆତ୍ମାମାନେ ସହଯୋଗୀ ହୋଇଯିବେ। ଯଦି ବାୟୁମଣ୍ଡଳ ବେହଦ୍ର ବୈରାଗ୍ୟ ବୃତ୍ତିର ହୋଇଥିବ ତେବେ ସହଯୋଗୀ ଆତ୍ମାମାନେ ସହଯୋଗୀ ହୋଇଯିବେ। ଆଚ୍ଛା, ଓମ୍ ଶାନ୍ତି।